ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ହାପି ରଥଯାତ୍ରା ଟୁ। ତ ମୁଁ ଏଇଠି ରଥଯାତ୍ରା ପାଇଁ ଅର୍ଡ଼ର କରିଦେଇଥିଲି ଦୁଇଟା କୁର୍ତ୍ତୀ ସେଟ୍। ଫାର୍ଷ୍ଟ ହେଉଛି ଏଇଟା ଆଣ୍ଡ ସେକେଣ୍ଡ ହେଉଛି ଏଇଟା। ଦୁଇଟାଙ୍କର କ୍ୱାଲିଟି ବହୁତ ହି ଭଲ ଥିଲା। ମୋତେ I think around 4 to 500 ଭିତରେ ପଡ଼ିଥିଲା। ପୁରା ପିଓର କଟନ୍ ଥିଲା। ମୁଁ ଡିସାଇଡ଼୍ କରିଥିଲି ଏଇଟା ପିନ୍ଧିକି ଯିବି। ଆଉ ଯଦି ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ମୋତେ କମେଣ୍ଟ କରିବେ। ଲିଙ୍କ୍ ଡାଇରେକ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଏଇଠି ରେଡ଼ି ହେଇଗଲି ମେକଅପ୍ ନେଇକି। ତାପରେ ଆମେ ବାହାରି ଗଲୁ ରଥଯାତ୍ରାକୁ। ତାପରେ ଯାଇକି ସେଠି ପହଞ୍ଚିଗଲୁ ରଥ ଦାଣ୍ଡରେ। ମାଉସୀମାନେ ବି ଆସିଥିଲେ ବୁଲିବାକୁ। ତାପରେ ଆମେ ଯାଇକି ଫାଇନାଲି ରଥ ପାଖରେ ପହଞ୍ଚିଗଲୁ। ବହୁତ ଭିଡ଼ ଥିଲା। ଆଉ ହଁ, ଆପଣମାନେ ଜାଣିଛନ୍ତି କି ନାହିଁ, ଆମ କେନ୍ଦ୍ରାପଡ଼ାର ରଥ ହେଉଛି ପୁରା ୱାର୍ଲଡର ସବୁଠାରୁ ବିଗେଷ୍ଟ ରଥମାନଙ୍କ ଭିତରୁ ଗୋଟେ, ଯାହାର ହାଇଟ୍ ପ୍ରାୟ 65 ଫୁଟର ହେବ। ସେଇ ରଥରେ ବିଜେ କରନ୍ତି ଆମ କେନ୍ଦ୍ରାପଡ଼ାର ମଉଡ଼ମଣି ପ୍ରଭୁ ବଳଦେବ ଜୀଉ, ତାଙ୍କ ଭାଇ ଓ ଭଉଣୀ ଜଗନ୍ନାଥ ଓ ସୁଭଦ୍ରାଙ୍କ ସହ। ରଥଯାତ୍ରାରେ ଯେଉଁ ନୀତିକ୍ରାନ୍ତି ଆପଣମାନେ ପୁରୀରେ ଦେଖୁଛନ୍ତି, ଆମର ବି ଏଠି ସବୁ କିଛି ହେଇଥାଏ। ବାସ୍, ଖାଲି ଆପଣମାନେ ପୁରୀରେ ତିନୋଟି ରଥ ଦେଖୁଛନ୍ତି ଆଉ ଆମ କେନ୍ଦ୍ରାପଡ଼ାରେ ଗୋଟିଏ ରଥ ଦେଖିବାକୁ ପାଇବେ। ତ କେବେ ସମୟ ମିଳିଲେ ଆମ କେନ୍ଦ୍ରାପଡ଼ାରୁ ଆସି ଆମ କେନ୍ଦ୍ରାପଡ଼ାର ରଥଯାତ୍ରା ବି ଦେଖିକି ଯାଆନ୍ତୁ। ଆମର ବି ଏଠି ଓଡ଼ିଶୀଠୁ ଆରମ୍ଭ କରି ଏଭଳି ଖେଳ ମଧ୍ୟ ହୋଇଥାଏ ଆଉ 200ରୁ ଅଧିକ ଦୋକାନ ବଜାର ପଡ଼ିଥାଏ। ତ ଆମେ ଚାଲି ଆସିଲୁ ଫାଷ୍ଟ ଖାଇବା ପାଇଁ। ତାପରେ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ପୋଲ ପାଖକୁ, ଯେଉଁଠି ଆମ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ସେଠି ଦର୍ଶନ କଲୁ ଆମେ। ସେଠି ଆଜି କିଛି ଦୋକାନ ବଜାର ବୁଲି ପାରିଲୁନି କି କିଛି ବି ଭଲସେ ଖାଇପାରିଲୁନି, ଯେହେତୁ ବର୍ଷା ଜୋରେ ହେଉଥିଲା। ତ ଏଇଠି ଆସିକି ଆମେ ଖାଇବା ପିଇବା କରିକି ତାପରେ ଘରକୁ ଫେରିଲୁ। ଜିନିଷଟା ଆଣିଛି, ଆପଣମାନଙ୍କୁ ଦେଖାଉଛି। କେବଳ ଏ ଗୋଟେ ଜିନିଷ ହିଁ ନେଇକି ଆସିପାରିଲି। ତ ଆଜି ପାଇଁ ବ୍ଲଗ୍ ଥିଲା ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।